ସଂସଦ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ସୋମବାରଠୁ ସଂସଦରେ ଶୀତକାଳୀନ ଅଧିବେଶନ ଶୀତ ଅଧିବେଶନରେ 16 ବିଲ୍ ଆଗତ କରିବାକୁ ସରକାରଙ୍କ ଲକ୍ଷ୍ୟ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଓ ୱାକୋ ବିଲ୍ ଉପରେ ସମସ୍ତଙ୍କ ନଜର ନଭେମ୍ବର 26ରେ ସମ୍ବିଧାନର 75ତମ ବାର୍ଷିକ ପାଳନ ପାଇଁ ନିଷ୍ପତ୍ତି ସର୍ବଦଳୀୟ ବୈଠକରେ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରସ୍ତୁତ ସରକାର ପ୍ରସ୍ତୁତ ବିରୋଧୀ ସୋମବାରଠୁ ସଂସଦରେ ସରଗରମ ହେବ ଚର୍ଚ୍ଚା ସଂସଦରେ ଶୀତକାଳୀନ ଅଧିବେଶନ ପୂର୍ବରୁ ଶନିବାର ଶେଷ ହୋଇଛି ସର୍ବଦଳୀୟ ବୈଠକ ଗୃହ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ପାଇଁ ଉଭୟ ଶାସକ ଓ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜୁ ବୈଠକରେ 30 ରାଜନୈତିକ ଦଳର 42 ଜଣ ନେତା ଯୋଗ ଦେଇଥିଲେ ଶୀତକାଳୀନ ଅଧିବେଶନରେ ମୋଟ 16 ବିଲ୍ ଉପସ୍ଥାପନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର ଏହା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ୱାକଫ ସଂଶୋଧନ ବିଲ୍ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍ ସହ ପଞ୍ଜାବ ପୋର୍ଟ ବିଲ୍ କୋଷ୍ଟାଲ ଓ ମର୍ଚାଣ୍ଟ ସିପିଂ ବିଲ୍ ଇଣ୍ଡିଆନ୍ ପୋର୍ଟସ୍ ବିଲ୍ ଭାରତୀୟ ବାୟୁଜନ ବିଧେୟକ ରହିଛି ୱାକଫ ବିଲ୍କୁ ବିଭିନ୍ନ ଦଳ ବିରୋଧ କରୁଥିବାରୁ ଏହାକୁ ନେଇ ଗୃହରେ ତାତି ଭରିବା ସମ୍ଭାବନା ରହିଛି ସର୍ବଦଳୀୟ ବୈଠକରେ ମଣିପୁର ଉତ୍ତର ଭାରତରେ ପ୍ରଦୂଷଣ ଓ ଟ୍ରେନ୍ ଦୁର୍ଘଟଣା ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ଦାବି କରିଛନ୍ତି ବିରୋଧୀ ଅଲ୍ ପାର୍ଟି ମିଟିଂ ବହୁତ ଅଚ୍ଛି ତର ସେ ହମ ଲୋକମାନେ କଣ୍ଡକ୍ଟ କିଆ ଅର୍ ସବ ପଲିଟିକାଲ ପାର୍ଟି କେ ନେତାଓ ନେ ଆପଣା ଆପଣା ପାର୍ଟି କା ମତ ରଖା ହମନେ ସବ ପାର୍ଟି କା ଯୋ ପଏଣ୍ଟସ ରଖେ ହେଁ ଉସକୋ ନୋଟ କିଏ ହେଁ ଅର୍ ହମନେ ଅପିଲ କିଆ ହେ କି ୟେ ଶୀତକାଳୀନ ସତ୍ର ୱିଣ୍ଟର ସେସନ ଅଫ ଦ ପାର୍ଲାମେଣ୍ଟ ବହୁତ ଅଚ୍ଛି ତର ସେ ଚଲେ ୟେ ହମନେ ଅପିଲ କିଆ ହେଁ ଅର୍ ରିକ୍ୱେଷ୍ଟିଂ ଜେପିସି ୱିଲ୍ କମ୍ ଆଉଟ ୱିଥ ଦ ରିପୋର୍ଟ ଆଣ୍ଡ ଟେବଲ ଇନ୍ ଦ ହାଉସ ଇଫ ଦେ ଗେଟ୍ ଡିଲେଡ୍ they'll have to seek permission from the house because the parliament in the Lok Sabha it was decided that the JPC report has to be tabled before the last day of the first week of the winter session of the parliament purbaru mausimi adhiveshan re waqo bill upare vichar karibaku gathito hoithiba joint parliamentary committee JPC report upasthapan karibaku jauchi sara desare baithak lokonko matamat o prastav adhare report prastut hoithiba koichanti JPC adhyaksha jagadambika pal ସେପଟେ ୱାକଫ ସଂଶୋଧନ ବିଲ୍କୁ ନେଇ ଅଲ୍ ଇଣ୍ଡିଆ ମୁସଲିମ ପର୍ସନାଲ ଲ ବୋର୍ଡ ପକ୍ଷରୁ ବେଙ୍ଗାଲୁରୁରେ ଦୁଇଦିନିଆ କନ୍ଫରେନ୍ସ ଜାରି ରହିଛି ବୈଠକରେ ୱାକଫ ସଂଶୋଧନ ବିଲ୍କୁ ନେଇ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହୋଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି ସରକାର ନେ ବିଲ୍ ତୋ ପାସ୍ ନହିଁ କର ଦିଆ ସରକାର ନେ ଜେପିସି ମେ ଇସଲିଏ ରିଫର କିଆ କି ଇସ ପେ ଡିଟେଲ ଡେଲିବରେସନ୍ସ ହୋ ଡିସ୍କସନ୍ସ ହୋ ଲେକିନ ଉସକୋ କରନେ କେ ବଜାୟ ଜିସ ତରହ ସେ ଲୋଗୋଁ କୋ ଗୁମରାହ କର ରହେ ତୌକୀର ରାଜା ଜୈସେ ଲୋଗ ଧମକୀ ଦେ ରହେ ଜାକିର ନାୟକ ଜୈସେ ଲୋଗ କ୍ୟାମ୍ପେନ କର ରହେ ତୋ ଆଖିର ହିନ୍ଦୁସ୍ତାନ କି ये जो आज वक्फ बोर्ड जिसमें प्रपोज अमेंडमेंट बिल है सरकार एक बेहतरी के लिए ट्रांसपेरेंसी के लिए गुड गवर्नेंस के लिए लाई है कि जो वक्फ करता है उसके संपत्ति का फायदा आम मुसलमान को मिले वी हैव डिसाइडेड दैट व्हाटएवर लीगल कॉन्स्टिट्यूशनल एंड डेमोक्रेटिक प्रोविजंस आर अवेलेबल टू अस वी विल टेक ऑल द स्टेप्स एंड इट इज नॉट दैट वी विल गिव द कॉल टू द मुस्लिम कम्युनिटी We will take all the community together with us because it is not the issue of one community. We are 100%. The bill is anti-democratic, anti-constitutional, illogical, or anti-diversity of the country. December 20 tarikh porjonto chalibo adhibeshan. Shita adhibeshan re mot 19 ti karyadivas roichi. Asanta 26 re samvidhan ra 75tama barshik palan nei bi sarvadaliya baithak re nishpatti kara jaichi. ସର୍ବସମ୍ମତି କ୍ରମେ ସଂସଦର ମିଳିତ ଅଧିବେଶନ ସମ୍ବିଧାନ ଗୃହର କେନ୍ଦ୍ରୀୟ ହଲ୍ରେ ହେବ ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ